ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। 3 ଦିନ ବର୍ଷିବ, ଲଘୁଚାପ ନେବ ଅବପାତ ରୂପ। ଆଜି କଳାହାଣ୍ଡିକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 16 ଯାଏଁ ପ୍ରବଳ ବର୍ଷା। ଏବେ ସମ୍ପୂର୍ଣ୍ଣ ଖବର। ପୁଣି ବଡ଼ ବର୍ଷା ଆସୁଛି। ଶୁକ୍ରବାର ଠାରୁ ବଢ଼ିବ ବର୍ଷା। 16 ଯାଏଁ ପ୍ରବଳ ବର୍ଷା ହୋଇପାରେ। 13 ତାରିଖ ଉତ୍ତର ଓଡ଼ିଶା, ଏହା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ବି ବର୍ଷା ହେବ। 14ରୁ 16 ଯାଏଁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଛତିଶଗଡ଼ ବି ଲଗାଣ ବର୍ଷା ଆଶଙ୍କା ଅଛି। ସମ୍ଭାବ୍ୟ ଲଘୁଚାପରୁ ଅବପାତ ସୃଷ୍ଟି ହେବା ସମ୍ଭାବନା ଥିବାରୁ ଏଭଳି ବର୍ଷା ହୋଇପାରେ। ଯଦି ଏମିତି ହୁଏ, ତେବେ ମହାନଦୀ ଫୁଲିପାରେ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ଏହା ଘନୀଭୂତ ହୋଇ ଶୁକ୍ରବାର ବେଳକୁ ଉପକୂଳ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇପାରେ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଉପକୂଳ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଆସିବ। ଏହା ପ୍ରଭାବରେ ଶୁକ୍ରବାରଠୁ ରାଜ୍ୟରେ ବର୍ଷା ବଢ଼ିବ। ବର୍ତ୍ତମାନ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତେବେ ବହୁଳ ପରିମାଣରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।